ଆଜି ଓ ଗୁପ୍ତଚରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପାଞ୍ଚ ଅଭିଯୁକ୍ତଙ୍କୁ ସାତ ଦିନିଆ ରିମାଣ୍ଡ ମଞ୍ଜୁର କଲେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ। କେବଳ ଏହି ପାଞ୍ଚେ ନା ଆଉ କାହାର ରହିଛି ସମ୍ପୃକ୍ତି। ହନି ଟ୍ରାପ୍ କରୁଥିବା ମହିଳା ଜଣକ କିଏ? ତଥ୍ୟ ବଦଳରେ ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଥିଲା ଟଙ୍କା? ଭିଡିଓ, ଫଟୋ ଓ ଡକ୍ୟୁମେଣ୍ଟ ଆକାରରେ କିଛି ତଥ୍ୟ ଦେଇଛନ୍ତି କି? ଅଭିଯୁକ୍ତମାନେ କାହାକୁ ଫୋନ୍ କରୁଥିଲେ? ଏମିତି ଅନେକ ପ୍ରଶ୍ନ ସହ ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଅଭିଯୁକ୍ତମାନଙ୍କୁ ସାତ ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ସେମାନଙ୍କୁ ପଚରାଉଚରା କରାଯିବ। ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ ସାତ ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଆମେ। କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠିକି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲ୍ଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ। ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଶୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଜି ଆମେ ରିମାଣ୍ଡରେ ନେଉଛୁ, ତାଙ୍କୁ ପଚରାଉଚରା କଲା ପରେ, ତାଙ୍କଠୁ ତଥ୍ୟ ଜାଣିଲା ପରେ ସେ ଅନୁସାରେ ଆମେ ତଦନ୍ତରେ ଅଗ୍ରଗତ। ଆମେ ସାତ ଦିନ ପାଇଁ ରିମାଣ୍ଡରେ ନେଉଛୁ, ବସ୍ ସାତ ଦିନ ପାଇଁ ମାଗିଥିଲୁ। କେସ୍ ତାଙ୍କର ଯେଉଁ କୋର୍ଟରେ ହେବା କଥା ସେଇଠି ହେବ, ଆଉ କେଉଁ କୋର୍ଟରେ କେସ୍ କ'ଣ? କେଉଁ କୋର୍ଟରେ ମାନେ କୋର୍ଟକୁ ଆମେ ଆଣିବା ବାଲେଶ୍ୱର ଏଡିଜେମ୍ କୋର୍ଟରେ। ଚାନ୍ଦିପୁର ଚାରିପଟେ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକଙ୍କର ପାକିସ୍ତାନ ସହିତ ରହିଛି ଲିଙ୍କ। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କ ପାଖକୁ ପଡ଼ୋଶୀ ପାକିସ୍ତାନରୁ ଟଙ୍କା ଆସୁଥିବା ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ବସ୍ତିର ପ୍ରାୟ ଚାରି ଜଣ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ, ଯେଉଁମାନଙ୍କୁ ଉଠାଇ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପାକିସ୍ତାନରୁ ଆସୁଥିବା ଟଙ୍କା ଉତ୍ତରପ୍ରଦେଶର ହ୍ୟାଣ୍ଡଲର ଜରିଆରେ ବାଂଲାଦେଶ ହୋଇ ଆଇଟିଆର୍ କର୍ମଚାରୀଙ୍କ ପାଇଁ ଏହି ଶରଣାର୍ଥୀଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଆସୁଥିଲା ବୋଲି ସନ୍ଦେହ କରାଯାଉଛି। ଡିଆର୍ଡିଓ ତଥ୍ୟ ଲିକ୍ ପରେ ଏହି ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି। ସବୁଠୁ ବଡ଼ ବେଶୀ ରହିବା ରାଜ୍ୟ ହେଲା ପଶ୍ଚିମବଙ୍ଗ। ଆମେ ତାଙ୍କୁ ଲାଗିକି ଅଛୁ, ପଶ୍ଚିମବଙ୍ଗକୁ ପଡ଼ୋଶୀ ଆମେ ଓଡ଼ିଶାରେ ଅଛୁ। ଓଡ଼ିଶାରେ ଆମର ସେମାନେ ଆପଣଙ୍କର ସମୁଦ୍ର କୂଳରେ ବେଆଇନ ଭାବେ ଘର କରିକି ଯେଉଁ ଝାଉଁ ଜଙ୍ଗଲ ଅଛି ତା ଭିତରେ ଗୋଟେ ଗୋଟେ ଗାଁ ତିଆରି କରିସାରିଲେଣି। ତେଣୁ ଏ ବି ସମୟ ଆସିବ, ଏମାନେ ମଧ୍ୟ ଯେହେତୁ ଆମର ଆମ ସହିତ ଜଡ଼ିତ ଅଛନ୍ତି, ଆମ ପାଖାପାଖି ରହୁଛନ୍ତି, ତେଣୁ ସେମାନଙ୍କ ଦ୍ୱାରା ମଧ୍ୟ ତଥ୍ୟ ନଯିବ ଏ କଥା ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି। ତାଙ୍କ ପାଖରେ ପଇସା ପ୍ରବଳ କେଉଁଠୁ ଆସୁଛୁ ଆମେ ବି ଜାଣିନୁ, କାରଣ ତାଙ୍କ ଜୀବନ ଜୀବିକା ସେମିତି କିଛି ଇଏ ନାହିଁ, କିନ୍ତୁ ପ୍ରବଳ ପଇସା ଅଛି। ଆଉ ବଡ଼ ଦୁଃଖର ବିଷୟ ଯେ ଡିଆର୍ଡିଓ ଯେଉଁ କଥା କହିଲେ, ଡିଆର୍ଡିଓର ଯେଉଁ ତାଙ୍କର ଯେତିକି ବାଉଣ୍ଡ୍ରି ଏରିଆ ବାହାରେ ପ୍ରାୟ ବାଂଲାଦେଶ ରିଫ୍ୟୁଜି ରହୁଛନ୍ତି, ବାଲେଶ୍ୱରରୁ ଚାଲିଗଲା ବାହାନଗା ପର୍ଯ୍ୟନ୍ତ। ତ ଏଟାକୁ ପ୍ରଶାସନ ତ ଦେଖୁଛି ନିଶ୍ଚୟ, କିନ୍ତୁ କିଛି ରାଜନେତାଙ୍କର ଇଏରେ ତାଙ୍କର ବଶବର୍ତ୍ତୀ ସେମାନେ ତାଙ୍କ ଇଏରେ ରହୁଛନ୍ତି, ନହେଲେ ପ୍ରଶାସନ ଚାହିଁଲେ କ'ଣ ତାଙ୍କୁ ଉଠାଇ ପାରିବ ନା? ପାକିସ୍ତାନୀ ଆଇଏସ୍ଆଇ ମହିଳା ଏଜେଣ୍ଟକୁ କେବଳ ଏହି ପାଞ୍ଚ ଜଣ ହିଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଦେଉଥିଲେ ନା? ଏହି ତଥ୍ୟ ଲିକ୍ କରିବା ପଛରେ ରହିଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଆଉ କିଛି ଅଧିକାରୀ। ଏନ୍ଆଇଏର ଦୁଇଜଣିଆ ଟିମ୍ ମଧ୍ୟ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଛାନ୍ଭିନ୍ କରିଥିଲେ। ତଥ୍ୟ ଲିକ୍ ଘଟଣାରେ ହେମନ୍ତ ମିସ୍ତ୍ରୀ, ବସନ୍ତ ବେହେରା, ତାପସ ନାୟକ, ଶେଖ ମୁସାଫିର ଏବଂ ସଚିନ କୁମାର ପାକିସ୍ତାନୀ ଯୁବତୀ ଏମାନଙ୍କ ସହ କଥା ହେଉଥିଲେ ଏବଂ କଲ୍ ରେକର୍ଡରେ ସେହି ପାକିସ୍ତାନୀ ଝିଅର ଭଏସ୍ ମଧ୍ୟ ରହିଥିବା କୁହାଯାଉଛି। ବାଲେଶ୍ୱରରୁ ସଞ୍ଜୟ ମହାଲିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।